जय जगन्नाथ। गुड मॉर्निंग समस्तंकु। मु लीजा आपण मानको स्वागत करछि लीजा ब्लॉग्स को। आउ केमती अछंती समस्ते? आशा करछि समस्ते बहुत भल रे आउ खुशी रे थिबे। त आजिर सकाळ आजिर दिन आपण मान समस्तंक पई शुभमय हो। आउ कोन कहबी त टाइम इज हे गलाने केते 8:30। आउ काम प्राय सब सरीगला। पाटी को तो आपने जानते पुआ ए पलैला स्कूल तार अलरेडी 8 पलैला। आए बाहर जी दुकान आर भी टाइम हो गला। ए पाटी बर्तमान उठला ये टी बस इन तार किसी काम ना आमती कथा। प्लीज चैनल जो मैंने नुआ अच्छा प्लीज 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 चैनल को लाइक शेयर सब्सक्राइब निहाति करूँ। आपण मानक भल पाइबा आपण स्नेह श्रद्धा पाइले आग को आहरी बहुत भल भल वीडियो देवाई चेष्टा करी आपण मानक कम कह देखा आज दिन जाक कौन केमती जा। ଏବେ ତ ଆଜି ସକାଳର କାମ ଚା କେତେ କାମ ସରିଗଲାଣି। ଆଉ ପୁଅ ପଳେଇଲାଣି ସ୍କୁଲ ଖାଇକି ଇଏ ପଳେଇଲେ ଖାଇକି ଆଉ ଏବେ ଟିକେ ଘର ପୁରା ପଡ଼ିଛି ହେଇକି ତାକୁ ଟିକେ ସଜାସଜି କରିଦେବା ଘର କାମ ଟିକେ ସାରିଦେବା ତାପରେ ଖାଇବା ଖାଇକି ତାପରେ ପୁଣି ରୋଷେଇ ଆରମ୍ଭ ହବ। ଦିନ ଯାକ ସମସ୍ତଙ୍କ ତ ସକାଳୁ ଏଇ କାମ ପ୍ରାୟ ସମସ୍ତଙ୍କ ଘରେ ଏଇ ସେମ୍ କାମ ସକାଳୁ। ଆଉ କ'ଣ କରିବା କଥା ଆଉ ଖାଇସାରେ ଖାଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ଦିନଯାକର ଭିଡ଼ିଓ କ'ଣ କେମିତି ସେୟାର କରିବି ଚାଲିବ ଡେଲି ରୁଟିନ୍ ଡେଲି ବ୍ଲଗ୍ ଏମିତି। ଆଉ ଆଉ ପ୍ଲିଜ୍ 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 ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି ନିହାତି କରିବେ। ତ ଖାଇବା ପିଇବା ସବୁ ସରିଗଲାଣି ଏବେ ଆଉ ଏବେର ଟାଇମ୍ ଆସିକି ହେଲାଣି 10। ମୁଁ ଏବେ ଅଲରେଡ଼ି ମୋର ଭାତ ବସିଛି ଏଥର ହେଇଯିବ ଭାତ ପାଖାପାଖି ହେଇଗଲାଣି। ଆଉ ଏପଟେ କୋବି ଆଳୁ ଫୁଲକୋବି ଆଳୁ ଭଜା ବସେଇଛି ଡାଲି ଅଲରେଡ଼ି ବସିଛି ରଖି ସାରିଲେଣି। ଆଉ ଟିକେ ଆଜି ଆହୁରି ଆମର ହେବ ଯେଉଁ ଭଣ୍ଡା ଆଳୁ ମସଲା ଦେଇକି ଭଜା ଆଉ ଆଙ୍କ ପାଇଁ ଆଙ୍କର ଟିକେ ମୂଳା ବହୁତ ପସନ୍ଦ ମୂଳା ଭଜା ଆଙ୍କ ପାଇଁ ହେବ ସେ ଆସିଲା ବେଳକୁ ଆଙ୍କ ପାଇଁ କରିବି ମୂଳା ଭଜା ଟିକେ ଗରମ ଗରମ ଖାଇବାକୁ ଭଲ ଲାଗିବ। ଆଉ ଏବେ ତ ପୁଅ ଆସିନି ସ୍କୁଲରୁ ଏ ତ ପଳେଇଛନ୍ତି ସୋନୁ ଏବେ କିଛି ଗୋଟେ ଗ୍ରୋସରୀ ଆଣିବା ପାଇଁ ଯାଇଛି ଦୋକାନ ଗ୍ରୋସରୀ ଦୋକାନ ଯାଇଛି। ଆଉ ମୁଁ ଏବେ ଘରେ ଏକୁଟିଆ ରୋଷେଇ ବି କରୁଛି ଜଲ୍ଦି ଜଲ୍ଦି କାରଣ 11:00 ପୁଅ ଆସିଲେ ତାକୁ ସେ ଟିକେ ଖେଳିବ ଗାଧୋଇ ସାରି ତାକୁ ଖୁଆଇକି ଶୁଆଇ ଦେବି କାରଣ 4:00 ପୁଣି ତା'ର ଟ୍ୟୁସନ୍ ଅଛି ସେ ଟିକେ ଖାଇକି ରେଷ୍ଟ ନେଇଯିବ ସେଥିପାଇଁ ଆଜି ଟିକେ ଜଲ୍ଦି ରୋଷେଇ ସାରିଦେଉଛି। ଆଉ ଏମିତି କଥା ଆଉ କ'ଣ କହିବି ଏମିତି ତ ଘରେ ଯେହେତୁ ମୁଁ ରହୁଛି ମୋର ଡେଲି ରୁଟିନ୍ ଏଇସବୁ ଜିନିଷ ଆଉ କ'ଣ ଏଇ ରୋଷେଇ ପିଲା କାମ ଖାଇବା ପିଇବା ଏ ଏସବୁ କାମ ଘରେ ଆଉ କ'ଣ କହିବି। ଆଉ ଏବେ ତ ଶୀତ କମିଗଲାଣି ପ୍ରାୟ ସବୁଆଡ଼େ ଗରମ ଏବେ ତ ଯେହେତୁ ଆମେ ଭୁବନେଶ୍ୱରରେ ଭୁବନେଶ୍ୱରରେ ଟିକେ ଟିକେ ଗରମ ଟିକେ ଟିକେ ଲାଗିଲାଣି ଖରାବେଳ ଟାଇମ୍ଟା ଟିକେ ଗରମ ଲାଗୁଛି ରାତିରେ ଟିକେ ଥଣ୍ଡା ଲାଗୁଛି କିନ୍ତୁ ଖରାବେଳ ଟାଇମ୍ଟା ଟିକେ ଗରମ ଲାଗୁଛି। ଆଉ ଏବେ ତ ପ୍ରାୟ ସବୁଆଡ଼େ ବି ଶୀତ କମିଲା କେବଳ ଗାଁମାନଙ୍କରେ ଟିକେ ଟିକେ ଯାହା ଶୀତ ଥିବ। ଆଉ କାଲି କାଲି ମୋ ଶାଶୁଘରକୁ ମୁଁ ଯିବାର ଅଛି କାହିଁକିନା କାଲି ହେଉଛି କାଲି ଭୋଟ୍ ଅଛି ଆମର ଭୋଟ୍ ଦେବାର ହେଉଛି ଦେଖିବା ଆଉ ଦେଖିବା ଗଲେ କିଛି ସେଠି ଭିଡ଼ିଓ ବନେଇବି କି ଯଦି ଯାଏ ମୁଁ ତ ସେମିତି କହିପାରୁନି କିନ୍ତୁ ଭୋଟ୍ ଦେବାର ତ ନିହାତି ଆମର ଦରକାର ଯେହେତୁ ଭୋଟ୍ ଭୋଟ୍ ଦେବା ସେଇଟା ମାନେ ମୌଳିକ ଅଧିକାର ସ୍ୱାଧୀନତା ଅଧିକାର ଅଟେ ଆମେ ସେଇଟା ଭୋଟ୍ ନିହାତି ଦେବା କଥା ଆଉ କିନ୍ତୁ ମୁଁ କହିପାରୁନି ଯେହେତୁ କ'ଣ ହେଉଛି କାଲି ଗଲେ ହିଁ ଜଣାପଡ଼ିବ ହଁ କଲି ବୋଲି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମୋ ଶାଶୁଘର ଆକ୍ଚୁଆଲି ହେଉଛି ଡେଲାଙ୍ଗ ଡେଲାଙ୍ଗ କଣାସ ଜାଣିଥିବେ ଯେଉଁମାନେ ଆମର ଡେଲାଙ୍ଗ କଣାସ ମୋଟୋରୀ ଯେଉଁମାନେ ଜାଣିଥିବେ ଆଉ କି ମୋର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି କିମ୍ବା ମୋତେ କିଏ ଜାଣିଛନ୍ତି ଯେ କି ସେପଟର କେଉଁମାନେ ରେଲା ମୋଟର ପ୍ଲିଜ୍ ଏଥିରେ କମେଣ୍ଟ କରିବେ ନିହାତି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଅଂଶୁମାନ ଇଶୁମାନ ସ୍କୁଲ ପଳାଇ ଆସିଲେଣି ତାଙ୍କୁ ମୁଁ ଗେଟ୍ ବନ୍ଦ କରିଦେଇଛି ଦୁଇ ଜଣ ଯାକ ସାଇକେଲ ଚଲେଇଛନ୍ତି ଉପରକୁ ନେଇ ଆସୁଛନ୍ତି ସାଇକେଲରେ ମେଞ୍ଚେଲେଖା ବାଲି ଉପର ଗୁଡ଼ା ବାଲି ହେଇଯାଉଛି ତ
ସେଥିପାଇଁ ଆଜି ତାଙ୍କୁ ଘରୁ ବାହାର କରାହେଇଯାଇଛି। ବାହାରେ ସାଇକେଲ ଚଲେଇବେ, ଗେଟ୍ ବନ୍ଦ କରାହେଇଯାଇଛି। ନାଇଁ ଏଇ ତାଙ୍କୁ ଚପଲ ଦେଉନ। ଆଉ କ'ଣ କହୁଛ? ଗୁଡ୍ ମର୍ଣ୍ଣିଂ କହ। ହା ଆଉ କ'ଣ ରୋଷେଇ ସରିଲାଣି? ଆଉ କ'ଣ ବସିଛି ନା କିଛି ବସିନି? କିଛି ବସିନି, ରୋଷେଇ ଯାଉଛ କୁଆଡ଼େ? ତମର ନେଇକି ଯାଅ ବଚାକୁ, ଯାଉଛି ମୁଁ ଗାଧେଇଦେବି ତାକୁ। କ'ଣ କହିଲେ? ଭୋଟ କାଲି ଅଛି ଆମର। ଦେଖନ୍ତୁ ଆଜି ମୋ ପୁଅ ଆଜି ମୋର ସୁଟିଂ କରିଛି ୟୁଟ୍ୟୁବ ଭିଡ଼ିଓ। ମୋ ଗୁଡ଼ୁ ନୁ ଆଜି କ୍ୟାମେରା ଧରିଛି। ଆଉ ମୁଁ କହିଲା ମମି ତମେ କ'ଣ କରୁଛ? ରୋଷେଇ କରୁଛ, କ୍ୟାମେରା ଧରି ଧରି ଆଣିଛି ଆପଣମାନଙ୍କୁ ଦେଖେଇବା ପାଇଁ। ମୋ ଧନଟା ନାଇଁ, ସେ ସ୍କୁଲରୁ ପଳେଇ ଆସିଲାଣି। ଆପଣମାନେ ତ ଦେଖିଲେ ଇସୁ ଏବେ ସ୍କୁଲ ପଳାଇ ଆସିଲାଣି। ଆଉ ତାକୁ ଟିକେ ଗାଧେଇଦେବା, ଦେଖିବା ତାପରେ ସେ କ'ଣ କହୁଛି। ବାବୁ ପାଣି ଖୋଲ, ବାବୁ ଟ୍ୟାପ୍ରୁ ଖୋଲ ପାଣି, ମୁଁ ଯାଉଛି। ହଁ, ରୋଷେଇ ପ୍ରାୟ ଅଧାଅଧି ସରିଛି। ତାପରେ ତାକୁ ଟିକେ ଗାଧେଇଦିଏ, ତାପରେ କରିବ। ବହୁତ ଖରା ଅଛି, ଆପଣମାନେ ଦେଖିପାରୁଥିବେ ପୁରା ପ୍ରବଳ ଖରା ହେଉଛି। ତ ଏଇଟା ଏବେ ମୁଢ଼ିବାଲା ଆସିଥିଲା, ମୁଁ ଯାଇକି ତାଠୁ ମୁଢ଼ି ରଖିଲି। ତାପରେ ଗୋଟେ କୁକୁର ରଖିଲି, ଏଇଟା ଗୋଟେ କୁକୁରେ ଛୋଟ। ଏଇଟା ବହୁତ ଟେଷ୍ଟ ଲାଗେ ମୁଢ଼ିବାଲା, ମାନେ ଯେଉଁ ଆଣନ୍ତି ଆପଣମାନେ ଯିଏ ଖାଇଥିବେ ଏଇଟାକୁ ଜାଣିଥିବେ, ଏଇଟା ଏତେ ଟେଷ୍ଟ ଲାଗେ ମୋତେ, ମୋର ତ ବହୁତ ପସନ୍ଦ ଏଇଟା। ଆଉ ଏଇଟା ଗୋଟେ ଚାହା ପିଇବା ପାଇଁ ପାଣି ପିଉନୁ? ନା ନା, ଆଉ ଟିକେ ପିଏ, ଆଉ ଟିକେ ନା ନା, ଟୋଟାଲି ପାଣି ତୁ ପିଇନୁ, ପିଇନୁ ଆଉ ପାଣି ପିଇ କେକ୍ ଖାଇବୁ। ଜଲ୍ଦି ଯା ପି ପି, ମୁଁ ଟିଭି ଲଗାଉଛି, ଦେଖୁଥା ତାପରେ ଖାଇବୁ। ଯା ପାଣି ଆଉ ଟିକେ ପିଇସୁ, ପି ଦେ ଜଲ୍ଦି ପି। ଭଣ୍ଡା ଭଜା ଆଜି ଯେଉଁ କରୁଛି ତାକୁ ବେସରରେ ଟିକେ ସିଝେଇ ଦେଇଛି, ତାପରେ ତାକୁ ପୋଡ଼ କରିକି ଆସିଥିଲି। ଆକ୍ଚୁଆଲି ଆମେ ଯେହେତୁ ଟାଉନ୍ ଉପରେ ମୁଢ଼ିବାଲା ସେତେ ଆମକୁ ମିଳନ୍ତିନି, ଆଉ ଆମେ ପ୍ୟାକେଟ୍ ମୁଢ଼ି ବି ବହୁତ ସାରା କିଣେ ଖାଉ, କିନ୍ତୁ ପ୍ୟାକେଟ୍ ମୁଢ଼ି ଏତେ କିଛି ବି ଟେଷ୍ଟ ଲାଗେନି ଆମକୁ। କିନ୍ତୁ ଯେଉଁ ଆମର ହେଲା ଯେଉଁ ମୁଢ଼ିବାଲା ମାନେ ଯେଉଁ ଖୋଲା ମୁଢ଼ି ଜାଣନ୍ତି, ସେମାନେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ମୁଢ଼ି ତ ସବୁବେଳେ ଖିଆ ଯାଏନି, କେତେବେଳେ ସେମିତି ମୁଢ଼ି ମିକ୍ସଚର୍ ଗୋଟେ ଝାଲ କରିବା ପାଇଁ ଇଚ୍ଛା ହେଲା, କି ଏମିତି କେତେବେଳେ କେମିତି ଚାରି ଏମିତି ଖାଇବା ପାଇଁ ଇଚ୍ଛା ହେଲା, କି ଗୋଟେ ଖାଉ କେତେବେଳେ କେମିତି, ନହେଲେ ଆମର ବି ମୁଢ଼ି ଖାଇବ କେହି ତ ଦିନକ ରହିବାର ନାହିଁ। ଆଉ ଖାସି ଆସିଲେ ରାତିକୁ ଖାଇବା ଟାଇମ୍କୁ, ଆଉ ପୁଅ ତ ସେମିତି ନାହିଁ, ମୁଁ କେତେବେଳେ କେମିତି ଟିକେ ଖାଏ ଆଉ ଏମିତି। କିନ୍ତୁ ଏଇ ଯେଉଁ ମୁଢ଼ିବାଲାଙ୍କ ମୁଢ଼ିଟା ବହୁତ ଭଲ ଲାଗେ ଖାଇବା ପାଇଁ, ଆଉ ସେଇ ମୁଢ଼ି ଟିକେ ରଖିଦେଲି। ଆଉ କ'ଣ କହିବି, ଆଉ ଆଜିର ଗୋଟେ ଛୋଟ ମାନେ ଛୋଟ ଗୋଟେ କଥା କହିବାକୁ ଚାହୁଁଛି। ଆଉ ମଣିଷ ତା ପାଖରେ ବସେ ଯାହାକୁ ସେ ନିଜର ବୋଲି ଭାବିଥାଏ, ଆଉ ମଣିଷ ତା ପାଖରେ କାନ୍ଦେ ଯାହାକୁ ସେ ବିଶ୍ୱାସ କରିଥାଏ। ଆଉ ମଣିଷ ମାନେ ନିଜର ମନର କଥା ବା ମନର ଇଏ ତା ମାନେ ନିଜ ମନର ଭାବନା କି ମନର ଯାହା ବି କଥା ଅଛି ତାକୁ କହିଥାଏ, ଯାହାକୁ ଯାହା ପାଖରେ ତାକୁ ଟିକେ ଆଶ୍ୱାସନା ମିଳିଥାଏ। ଏବଂ ମଣିଷ ମାନେ ନିଜର ରାଗ ରୁଷା ଅଭିମାନ ସବୁ ତାରି ଉପରେ ଜାହିର କରିଥାଏ, ଯାହା ପାଖରେ ସେ ନିଜ ଅଧିକାରକୁ ଖୋଜିକି ପାଇଥାଏ। ସେ ତାର ନିଜର ଅଧିକାର ସେ ମଣିଷ ଉପରେ ଥାଏ, ସେ ତା ଉପରେ ରାଗ ରୁଷା ଅଭିମାନ ସବୁ ଜାହିର କରିଥାଏ। ଆଉ ତେଣୁକରି ଆଉ ସମ୍ପର୍କ ଦୟାକରି ପ୍ରତ୍ୟେକଟି ସମ୍ପର୍କର ମୂଲ୍ୟ ବୁଝନ୍ତୁ, ଭାଙ୍ଗିବା ପୂର୍ବରୁ ଥରେ ଦୁଇ ଥର ଶହେ ଥର ବିଚାରନ୍ତୁ ଏ ସମ୍ପର୍କ ଆମର ଭାଙ୍ଗିଦେବା ଉଚିତ କି ଅନୁଚିତ।
कहीं मानने प्रकृत संपर्क एवं भी क्या क्या अजाना लोक बुझीपारती हठात किसी गोटे ये को नहीं दूरे जावा संपर्क भांगिदे आग लोक चिन्हतु संपर्क को चिन्हतु आपचार आपको जहाँ सठिक लगे से करूँ आज मो तरफ गोटे छोट कथाटे मुझे कहली प्लीज आपर भल पाइबा एमती मो रखा कौन कह बर्तमान देखुवा आम घर को कुणिया आसिक पहुँची जाइए आलिफोर्णिया मुह भी देख जानपारे ये कि आम पूरा ये पूरा आमर ये पूरा आम गाँव आए कि कालीफोर्णिया देखिपार थे मानने कुणिया कुणिया आबर नदे आ खाली पीछे कोल्ड ड्रिंक्स आए पुणे अदा अदा फ्रिज्रे जहाँ जीत है हाउ नहीं आप कहे आप क्लोज फ्रेंड आप बाहर को जाइना से खुशी आप कौन बाहर को जी ना जी आप खुशी अच्छे कथा शुणी बहुत खुशी अच्छा आउ हौ हाउ बसती था खाया सरलाई तो शुआई दे गोटे बड़ कम छिड़ पा मुंट खराब कर गपुची मानते विश्वास कर मैंने बहुत कथा गपुची हाँ एम कर गुड आफ्टरनून समस्त को अबे आमर ये चारजिया गोल टेबल बैठक बस ये आम नुआ बो बस आप जानते ये तो जोई माँ नाक जानते ए पाटी को तो आप जानते मत तो जानते साढ़े तीन टा चार सब भात खाई ये गोटे पैकेट कुरकुरी अलरेडी सारी सारे उड़े लोकटी खाऊ कैब ना पार्टी तो आज दिन जाक वीडियो तो आपण मानक सहित सेयार कली आए आम सोनू एक्चुअली गाँ को पलैल भोट बोली से पलैसी आईसु ये ट्यूशन आसिक कांदुची सोनू पलैसी आम भी कल जीव सका गले से कौन केमी चलती देखा कौन केमती भोट देवाक जा देखा कल सहित कथा तो आज ब्लॉग को यही एंड कर नमस्कार जय जगन्नाथ बाय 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 पानी पीन ना ना आउट पी आउट ना ना टोटली पानी तू पीनु पी इसो आ पानी पी केक खाइलु जल्दी जा पी पी मु टीवी लगोच देखु ता तपरे खाइबु जा पानी आउट के पी इसो पी दे जल्दी पी।